500 टका उठसी कि नहीं उठे नहीं उठे से पैसा दा उसो खाई करी ही सुरी जो सबुठ गोटे बड़ समस्या गाँवें किडनी रोगी समस्या मुझी कि पश्चिम ओडिशा रो विभिन्न जगार एमती सब हुए आम अनेक थर रिपोर्ट भी देखीचु किंतु सुधार आसी बोली राज्य सरकार कहती किंतु ये हूँ से सुधार वास्तव चित्र आज भी जब सुर्धापाली गाँ को आम उदाहरण स्वरूप नेबा ए गाँव में अनेक किडनी रोगी किडनी रोग से पीड़ित हो कि अच्छा मौसी कहीं आज आस बस माँ काम जाऊ क्या बस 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 कहीं जाऊल अफिसर मान आसन कहले कि मुझे जाऊली देखवार लगी भल अच हाँ भल अच्छे खराब थी लगे किसी दिन आगे मोर बीपी बीपी हाई थी ଔଷଧ ପତ୍ର ଖାଇକରି ଏବେ ଟିକେ କମିଛି ଔଷଧ ପତ୍ର ଖାଇଛ ହଁ ହସ୍ପିଟାଲ ଯାଇଥିଲ ହଁ ଯାଉଛେ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ ସ୍ୱାସ୍ଥ୍ୟ କାର୍ଡ଼ ପାଇଛୁ ହେଥିରେ ଦେଖାଲ କି ଆର୍ କେମିତି ଏଥିରେ ନାଇଁ ଦେଖେ ଏମିତି ପ୍ରାଇଭେଟ ମାନକେ ଦେଖେଇକରି ଔଷଧ ଦେଉଛନ୍ ଏଟା ଖାଉଛେ କାଁ ହେଲା ଏଟା ତ କାମ ଦେବା ବୋଲିକରି ସରକାର କହିଛନ୍ ହଁ ଯେ ନାଇଁ ଦେଖେଇ ସେଟା କେନ୍ତା କେବେ ତାକେ ବ୍ୟବହାର କରିଛ ଭାଲି ନାଇଁ କରି କେନ୍ତା କାଁ ଜାଣି କରି ନାଇଁ କରି ତ ନାଇଁ ଜାଣି କି କାଁ ନାଇଁ ଜାଣି ଅବଶ୍ୟ ସେଟା କାଁଥି କରିଛନ୍ ହେଟା ଆମେ ନାଇଁ ଜାଣି ବଡ଼ ବଡ଼ ବିମାର ହେଲେ ଯାଇକରି କହିକରି କହିଲେ ବି ବେଲେ ଆମେ ନାଇଁ କରି ହେଟା ବିପି ହେଇଛି ତୁମକୁ ହଁ ବିପି ହେଇଛି ଆଚ୍ଛା ବହୁତ ଦିନ ରହୁଛି କେତେ ଦିନ ରହିଲ ହସ୍ପିଟାଲରେ ହସ୍ପିଟାଲରେ ନାଇଁ ରହି ଖାଲି ଯାଇକରି ଦେଖେ ଦେଖେଇକରି ଆଇଲ ରକ୍ତ ପରୀକ୍ଷା କରି ଆଉ ଏତିକି ବଢ଼ିଛେ ଔଷଧ ନିଅ କହିକରି ଦେଶନ୍ ଏଟା ଆମେ କରି ଖାଇଛୁ ଭତ୍ତା ପାଇଛ ହଁ ଭତ୍ତା ପାଇଛି କେତେ ଟଙ୍କା ପାଇଛ ପାଞ୍ଚଶହ 500 ଟଙ୍କା ଉଠସି କି ନାଇଁ ଉଠେ ନାଇଁ ଉଠେ ସେ ପଇସା ଦା ଔଷଧ ଖାଇକରି ହିଁ ସରି ଯାଉଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।